ଯୋଗ୍ୟତା ପର୍ଯ୍ୟାୟରେ ଭାରତର ବିଜୟ। ଫିଫା ବିଶ୍ୱକପ୍ 2026 ଏସୀୟ ଯୋଗ୍ୟତା ପର୍ଯ୍ୟାୟରେ ଭାରତୀୟ ଦଳ ବିଜୟରୁ ଅଭିଯାନ ଆରମ୍ଭ କରିଛି। ଗୁରୁବାର ରାତିରେ କୁଏତ ସିଟିରେ ଅନୁଷ୍ଠିତ ଦ୍ୱିତୀୟ ରାଉଣ୍ଡ ପ୍ରଥମ ମ୍ୟାଚ୍ରେ ଘରୋଇ କୁଏତକୁ 1-0 ଗୋଲ୍ରେ ପରାସ୍ତ କରିଛି ସୁନୀଲ ଛେତ୍ରୀଙ୍କ ଦଳ। ଭାରତ ପାଇଁ ଏକମାତ୍ର ଗୋଲ୍ ମାନବୀର ସିଂ 75ତମ ମିନିଟ୍ରେ ସ୍କୋର କରିଥିଲେ। ଦ୍ୱିତୀୟାର୍ଦ୍ଧର ଶେଷ ସମୟ ତଥା 94ତମ ମିନିଟ୍ରେ ପଞ୍ଜଲ ଜେଦ୍ ଅଲ୍ ହର୍ବିଙ୍କୁ ଲାଲ୍ କାର୍ଡ ଦିଆଯାଇଥିଲା। ଭାରତୀୟ ଦଳ ପୂରା ପଏଣ୍ଟରୁ ଅଭିଯାନ ଆରମ୍ଭ କରିଥିବା ବେଳେ ପରବର୍ତ୍ତୀ ମ୍ୟାଚ୍ ମଙ୍ଗଳବାର ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ କତର ବିପକ୍ଷରେ ଖେଳିବ। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ।